ସାଙ୍ଗମାନେ ଓ ତାଙ୍କ ସଙ୍ଗିନୀ ମାନେ, ତ ସବୁ କ'ଣ ଖବର? ମୋ ଖବର ଓଟିଭି। ଆପଣଙ୍କ ଖବର କ'ଣ, ମୋତେ ଟିକେ ଆସି କମେଣ୍ଟରେ କୁହ। କାହିଁକି ନା ଖବର ମୁଁ ଓଟିଭି କହିବାର କାରଣ ହେଉଛି କି ଭାଇ, ଯେତେବେଳେ ଦେଖ ସେତେବେଳେ ଖରାପ। କାରଣ ଭାଇ ଦେଖ, ଏବେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ତ ମତେ ତମେ ତ ଜାଣିଥିବ ଯେଉଁ ଭଳିଆ ପରିସ୍ଥିତି ଚାଲିଛି। ଆସିକି କରୋନାର ଭାଇ ଜନ୍ମଦିନ ପହଞ୍ଚିଗଲାଣି, ମତଲବ ଜନ୍ମଦିନ ଏବେ ହବା ଉପରେ ହେଲା। ମୁଁ ତ ଭାବୁଛି ଭାଇ, ଆଉ ମାସଟେ ପରେ କେକ୍ କାଟିଦେବି ତା ପାଇଁ ହେଲା, ହାପି କରୋନା ଡେ ଲେଖିକି। ସେଥିପାଇଁ ଭାଇ ମୁଁ ଭିଡ଼ିଓ କରି ଛାଡ଼ିଦେବି। ତ ଯଦି କହିବ, ଭିଡ଼ିଓ କରି ଛାଡ଼ିଦେବି, କରୋନା ଡେ କେମିତି ପାଳନ କରୁଛୁ ଆମେ ହେଲା। ଭାଇ ଦେଖ, ମତଲବ ଗୋଟେ ରିସାଇକେଲ ଚାଲିଛି, ଚାଲିଛି ନା ନାଇଁ? ଫାଷ୍ଟ 24 ଦିନ ଲକଡାଉନ, ତାପରେ ଆଉ 28 ଦିନ ଲକଡାଉନ, ଆଉ ମାସେ ଲକଡାଉନ, ଆଉ ମାସେ ଲକଡାଉନ, ଆଉ 3 ମାସ ଲକଡାଉନ। କ'ଣ ଚାଲିଛି କ'ଣ ଏଠି? ହଁ ଭାଇ, ତ ଆଜି ଆମେ କଥାବାର୍ତ୍ତା ହବା ଆମ ଓଡ଼ିଶାର ରେପ୍ କେସ୍ ଉପରେ। ହଁ ଭାଇ, ମତଲବ ଦେଖ, ଫାଷ୍ଟ ଭିଡ଼ିଓ ମୋର, ଫାଷ୍ଟ ଭିଡ଼ିଓରେ ବି ମୁଁ ପଙ୍ଗା ନେଇଯାଉଛି। ମୋତେ ଦେଖ, ଏରା ମୁଁ ଜାଣିଛି ପୁରା ବହୁତ ଖରାପ ହବ ଏଇ ଭିଡ଼ିଓଟା। ଆଉ ହଁ, ଯୋଉମାନେ ଟିକେ ଭଦ୍ର ଲୋକ ନା, ଟିକେ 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 ଭଦ୍ର ଲୋକ ଯୋଉମାନେ, ଆଉ ଯୋଉମାନେ ତ ପୁରା ଭଦ୍ର ଲୋକ, ସେମାନେ ତ ତମ ଭିଡ଼ିଓରେ ଜମା ଟଚ୍ ହିଁ କରନି। ମୁଁ ଜାଣିଛି ତମେ ଟଚ୍ କରିବନି, କାରଣ ଥମ୍ବନେଲ୍ ଦେଖିକି ତମେ ଟଚ୍ କରିବନି, ଫାଷ୍ଟ କଥା। ସେକେଣ୍ଡ କଥା, ଆଉ ଯୋଉମାନେ ଏଠି ଟିକେ ଟିକେ ଭଦ୍ର ଲୋକ ପଳେଇ ଯାଇଛ ଭୁଲରେ, ଭାଇ କଟିଯାଅ ନା। କ'ଣ କରିବ ଏଠି ତମେ ରହିକି, ମତେ ଟିକେ କହିଲ? ଏଠି କିଛି କାମ ନାହିଁ ତମର ଭାଇ, କଟିଯାଅ ଏଠୁ ହେଲା। ହଁ ଭାଇ, ଆଜି ଆମେ କଥାବାର୍ତ୍ତା ହବା ରେପ୍ କେସ୍, ଆମ ଓଡ଼ିଶା ସର୍ଭେ ହେଲା। ଓଡ଼ିଶାରେ ମତଲବ ଦିନକୁ କେତେ କ'ଣ ଚାଲିଛି। ଇଣ୍ଡିଆରେ ତ ଭାଇ ଦେଖ, ପୁରା ଜୋରଦାର ଚାଲିଛି ହେଲା। ଇଣ୍ଡିଆ ବିଷୟରେ ଯଦି କଥା ହେବି ଭାଇ ଦେଖ, ମତେ ଲାଗୁଛି ତ ଏଇ ଭିଡ଼ିଓ ମତେ ଲାଗୁଛି ବୋଧେ ଡିଲିଟ୍ ହେଇଯିବ। କାରଣ ହିନ୍ଦୀରେ ଗୋଟେ ରୋଷ୍ଟ କରିଥିଲି, ଯୋଉଟା କି ଯୋଉ ଭିଡ଼ିଓଟା କି ମୋର ଡିଲିଟ୍ ହେଇଯାଇଛି। ୟୁଟ୍ୟୁବକୁ କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି ହେଲା। ଏମିତିରେ ବି ତ ଶଳା ଭିଡ଼ିଓରେ ଭ୍ୟୁ ଯାଉନଥିଲା, ସେଇଟାରେ ଭୁଲରେ କିନ୍ତୁ ଗୋଟେ ପଳେଇଥିଲା, ଯୋଉଟା କି ଶଳା ଭିଡ଼ିଓ ଡିଲିଟ୍ ହେଇଗଲା। ହଁ ଭାଇ ଦେଖ, ତ ଯିଏ ଯଦି ତମେ ଯଦି ସପୋର୍ଟ କରିବ, ଯଦି ଭିଡ଼ିଓ ଭିଡ଼ିଓ ଯଦି ସେୟାର କରିବ, ତାହେଲେ ଆଗକୁ ଯିବ। ହଁ, ଆସିକି କମେଣ୍ଟରେ କହିଦିଅ ଭାଇ, କରିବା ନା କରିବାନି? ହଁ ଟି, ଯଦି ହଁ ତାହେଲେ ଷ୍ଟାର୍ଟ କରିବା ନା ଚାଲ? ଭାଇ ଦେଖ, ଆମ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ଦେଖ ଭାଇ, 500 ଟଙ୍କା ପାଇଁ ମତଲବ କ'ଣ ଭାଇ ଦେଖ, ମୁଁ ଯୋଉଟା କହିବାକୁ ଚାହୁଁନି ତ ଏଠି ପାଟିରୁ ସବୁ ବାହାରି ପଡ଼ିବ। ସମସ୍ତେ ଭାଇ ଆଜିକାଲି ଲାଞ୍ଚରେ ଚାଲିଛନ୍ତି ହେଲା। ଲୋକ ଭୋଟ ଦେଇଯିବେ, ସେଥିପାଇଁ ବି ଲାଞ୍ଚ ନେଉଛନ୍ତି। ଯୋଉମାନେ ଭୋଟ ପାଇବେ, ସେମାନେ ବି ଲାଞ୍ଚ ଦଉଛନ୍ତି। ସେଥିରେ କିଛି ବଡ଼ କଥା ନୁହଁ ଭାଇ। ଦେଖ, ଏ ତ ଚାଲିଛି, ଚାଲିଥିବ, ଚାଲିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଫାଷ୍ଟ କଥା ହେଉଛି କି ଆମ ପାଇଁ କ'ଣ ହେଇପାରୁଛି, କଥା ବୁଝିପାରୁଥିବ। ଯୋଉମାନେ ଭୋଟ ପାଉଛନ୍ତି, ଯେଉଁମାନେ ବି ପାଆନ୍ତୁ, ମୁଁ କେବଳ କୋଉ ଗୋଟିଏ ସରକାରକୁ ଆକ୍ଷେପ କରିକି କହୁନି, ଟୋଟାଲ ଗଭର୍ଣ୍ଣମେଣ୍ଟକୁ କହୁଛି। ଯୋଉମାନେ ବି ପାଉଛନ୍ତି, ତ ମତେ କୁହ, ଆମ ପାଇଁ କରୁଛନ୍ତି କ'ଣ? କିଛି ନାହିଁ ନା? ହଁ, କିଛି ବି କରୁନାହାନ୍ତି ନା? ହଁ, ମୁଁ ତ ବା ସେଇଆ ହିଁ କହିବାକୁ ଚାହୁଁଛି, କିଛି କରୁନାହାନ୍ତି। ତ ଭାଇ ଦେଖ, ଆଜି ବସ ଆମେ ସେଇ ବିଷୟରେ କଥାବାର୍ତ୍ତା ହବା ହେଲା। ଆଉ ଜଣେ ଜଣେ ମାଦରଚୋଦ ଅଛନ୍ତି, ତାଙ୍କୁ ବି ଆଜି ଟିକେ ଶୋଧି ଦବା ଭଲସେ। ତ ଭାଇ ଦେଖ, କେବଳ ଶୋଧିବା ପାଇଁ ହିଁ ଭିଡ଼ିଓଟା ହେଇଛି ନା ଆଉ କ'ଣ? ଥୋଡ଼ି ନା ମୁଁ କିଛି ବୁଝେଇବି? କିଛି ବୁଝେଇବିନି। ସମସ୍ତେ ସବୁ କିଛି ବୁଝିଛନ୍ତି, କିନ୍ତୁ କେହି ନ ବୁଝିଲା ଭଳିଆ ହଉଛନ୍ତି ହେଲା। ହଁ ଭାଇ, ଆଜି ଆମେ କଥାବାର୍ତ୍ତା ହବା ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଉ ରେଗୁଲେସନ ଉପରେ ହେଲା। ବାପା, ବାପା ହେଉଛନ୍ତି ଯିଏକି ନିଜର ଘର, ମାନେ ଘରର ସବୁ କିଛି ଭାରସାମ୍ୟକୁ ସିଏ କଣ୍ଟ୍ରୋଲ କରନ୍ତି। କରନ୍ତି ନା ନାଇଁ? ଯଦି ତମେ କିଛି ଭୁଲ କରୁଛ, ସେଇଟାକୁ ବି ସିଏ ଠିକ କରନ୍ତି। ଯଦି ସିଏ ବି କିଛି ଭୁଲ କରୁଛନ୍ତି, ତାହେଲେ ସେ ନିଜକୁ ବି ଠିକ କରନ୍ତି। ସେ ସବୁ କିଛି କରନ୍ତି ଭାଇ। ବାପା ମାନେ ହିଁ ପ୍ରକୃତରେ ଆମ ଜୀବନ। ହଁ, ସେଇଭଳି ଗଭର୍ଣ୍ଣମେଣ୍ଟ ଏବେ କ'ଣ, ମତେ କହ? ଇଣ୍ଡିଆ, ଇଣ୍ଡିଆ ହଉ କି ସେ ଯୋଉଠାର ବି ହଉ, ଗଭର୍ଣ୍ଣମେଣ୍ଟ ହଉଛି ସେ ଦେଶର ବାପା ହେଲା। ତା ରୁଲ ରେଗୁଲେସନରେ ସମସ୍ତେ ଚାଲିବା ଦରକାର, ଦରକାର ନା ନାଇଁ? ହଁ, ତ ସେଇ ବାପା ସିଏ ଯଦି ନିଜେ ଭୁଲ କରିବେ, ତ ପିଲାଙ୍କୁ ବତେଇବେ କ'ଣ, ମତେ କୁହ? କେହି କିଛି ବତେଇବାର ନାହିଁ ନା? ବାସ୍, ସେଇଆ ହିଁ ଚାଲିଛି ଆମର। ଦେଖ ଭାଇ, ସବୁ ଭାଇ ଆଉ ସବୁ ବାପା ମାନେ ତାଙ୍କ ଝିଅ, ତାଙ୍କ ଭଉଣୀକି କହନ୍ତି, "ଦେଖ ଝିଅ, ତୁ ଟିକେ ସେଲ୍ଫ ଡିଫେନ୍ସ ଶିଖିଯା।" ମତଲବ କାହିଁକି, ମତେ ଟିକେ କୁହ, କାହିଁକି ସେମାନେ ଶିଖିବେ? କାହିଁ ବା ପୁଅ ପିଲାମାନେ କଣ ସେଲ୍ଫ କଣ୍ଟ୍ରୋଲ କରିପାରନ୍ତିନି କି? ହଁ, ସେଲ୍ଫ କଣ୍ଟ୍ରୋଲ କୋଉମାନେ କରିପାରନ୍ତିନି ଜାଣିଛ ନା? ଆଉ ବୁଝେଇ ହବନି ଭାଇ। ଯୋଉମାନେ ପରମ ମାଦରଚୋଦ ବେଞ୍ଚୋଦ ହେଇଥିବେ, ସେମାନେ ହିଁ କରିପାରନ୍ତିନି ହେଲା। ମୁଁ ହିନ୍ଦୀରେ ଶୋଧିବାର କାରଣ ଏଇଆ ହେଉଛି କି ଫାଷ୍ଟ ଭିଡ଼ିଓ ଭାଇ, ଫାଷ୍ଟ ଭିଡ଼ିଓରେ ଯଦି ଶୋଧିଦେବି ତ ବହୁତ ପ୍ରୋବ୍ଲେମ୍ ହେଇଯିବ ନା, ସେଇଥିପାଇଁ ଟିକେ ଶୋଧୁନି। ଆଉ ହଁ ଭାଇ, ଯଦି ତମକୁ ଲାଗୁଛି କି ମୁଁ ଆଜି ଠିକ ବିଷୟରେ କଥାବାର୍ତ୍ତା ହେବାକୁ ଯାଉଛି, ଗୋଟେ ଲାଇକ୍ଟେ କରୁନ। ଲାଇକ୍ଟେ କରିକି ଯାଅ। ଲାଇକ୍ କରିବାକୁ ବି ହାତ ଗୋଡ଼ କାଟିବ ନା କ'ଣ? ନାହିଁ ନା, ଲାଇକ୍ଟେ କରିଦିଅ ନା। ଦେଖ ଭାଇ, ଆଜି ବାସ୍ ଆମେ ସେଇ ଉପରେ କଥାବାର୍ତ୍ତା ହେବା। ଆଜି ଆମ ଇଣ୍ଡିଆର ସର୍ଭେ ବିଷୟରେ କହିଦେଉଛି ହେଲା। ଇଣ୍ଡିଆରେ କେତେ କ'ଣ, ମାନେ ଦିନକୁ କେତେଟା କେସ୍ ବାହାରୁଛି। 2019ରେ, 2019ରେ ଦିନକୁ 88ଟି କେସ୍ ବାହାରୁଥିଲା। ଓକେ, ଏତିକି ତ କେସ୍ ଶଳା ଆମ କ'ଣ କହିବି, ଆମର ତ ଏଠି ଶଳା କୁକୁଡ଼ା ବି ହେତିକି ବଳି ପଡୁନାହାନ୍ତି ତମର ଯେତିକି କେସ୍ ହଉଛନ୍ତି। ହଁ, ଇଣ୍ଡିଆରେ ମତଲବ ଏତେ କେସ୍। ଆଉ ହଁ, ପୁରା ଟୋଟାଲ ବର୍ଷଟା ଆଗରେ କେତେ କେସ୍ ହେଇଥିଲା ଜାଣିଛ? 32,333ଟା କେସ୍। ଭାବି ପାରୁଥିବ ଭାଇ ତମେ ମାନେ କ'ଣ ହେଇଥିବ ହେଲା। ଆଉ ହଁ ଭାଇ, ଯୋଉ ଝିଅମାନଙ୍କ ସହିତ ତମେ ମାନେ ଯୋଉମାନେ ସବୁ ମାଦରଚୋଦ ଯୋଉ ଝିଅମାନଙ୍କ ସହିତ ଲାଗୁଛନ୍ତି ନା ହେଲା, ମାନେ ଯୋଉ ଝିଅଙ୍କର ବି ସେମାନେ ଜୀବନ ନଷ୍ଟ କରୁଛନ୍ତି ନା, ସେ ଜାଣିପାରୁନାହାନ୍ତି ତାଙ୍କ ପଛରେ ବି ତାଙ୍କର ଗୋଟେ ଫ୍ୟାମିଲି ଅଛି ବୋଲି ହେଲା। କ'ଣ କରିପାରିବା କ'ଣ ଆଉ ହେଲା। ତ ଭାଇ, ସେମାନଙ୍କୁ ତ ବୁଝିଲା ଭଳିଆ କିଛି ଜିନିଷ ନାହିଁ। ଆଉ ହଁ, ମୁଁ କହୁଛି ଶୁଣ ଭାଇ, ୟା ପାଇଁ ରୁଲ୍ ଆଉ ରେଗୁଲେସନ କ'ଣ ହବା ଦରକାର? ତମ ହିସାବରେ କ'ଣ ହବା ଦରକାର? ତମକୁ ଯାହା ଲାଗୁଛି ସେଇ କମେଣ୍ଟରେ କୁହ ହେଲା। ଆଉ ହଁ, ମତେ ମୋ ହିସାବରେ ଲାଗୁଛି କି ଗଭର୍ଣ୍ଣମେଣ୍ଟକୁ ବାସ୍ ଏଇଆ କରିଦେବା କଥା କି ଯୋଉ ଲୋକଟା ଯୋଉଠି ଧରା ହେଲା, କାମ କରୁଥିବା, ଯୋଉ ଖରାପ କାମ କରୁଥିବା ଧରା ପଇଲା, ତାକୁ ସେଇ ସେଇ ଗାଁ ମଝିରେ ବସେଇବ। ତା ବା କାଟିକି ତା ହାତରେ ଧରେଇଦବ। ଗଲା ଫାର୍ଷ୍ଟ କଥା ଗଲା। ସେକେଣ୍ଡ କଥା, ତା ହାତ ଗୋଡ଼ କାଟିକି ଜଗନ୍ନାଥ କରିଦବ ଡାଇରେକ୍ଟ। ଭାଇ ଦେଖ, ଖାଇବା ପିଇବାକୁ ଦବ, ଖାଇବା ପିଇବା ପାଇଁ ଖର୍ଚ୍ଚ କର, ଏଥିରେ କିଛି କଥା ନାହିଁ। ଆଉ ତମ ଘରେ ଚାରି ଜଣ ଖାଉଛ, ଆଉ ଜଣଙ୍କ ପାଇଁ କରିକି ଦେଇଦବ, ପାଳି କରିଦବ ଗାଁଟା ଆଗରେ ଭାଇ, ୟାକୁ ସମସ୍ତେ ମିଶିକି ଖାଇବାକୁ ଦବ। କିନ୍ତୁ ତମ ଗାଁ ମୁଣ୍ଡରେ ସେଇ ଚାନ୍ଦିନୀ ଉପରେ ତାକୁ ବସେଇବ, ହେଲା, ଯେମିତି ସେ ବାଟରେ ଯିଏ ଯାଉଥିବ ଦେଖୁଥିବ, ନାଇଁ ଏଇଟା ଏଇଆ କରିଥିଲା ବୋଲି ଏଇଆ ହେଇଛି। ସେ ରାସ୍ତାରେ ଯିଏ ବି ଯାଉଥିବ, ବାସ୍ କେବଳ ଏଇଆ ଦେଖିବ କି ଏ ଲୋକଟା ଏଇ ଖରାପ କାମ କରୁଥିଲା ବୋଲି ଏମିତି ଏଇ ଅବସ୍ଥା ହେଇଛି, ଯାହାକି ଦେଖିକି ତା ଦେହ ହାତ ଶୀତେଇ ଯିବ। ହେଲା, ସେଇଆ ହିଁ କରିବା ଦରକାର। ତ ତମକୁ କ'ଣ ଲାଗୁଛି, ତମେ ମୋତେ କମେଣ୍ଟରେ ଆସିକି କୁହ। ଆଉ ହଁ ଭାଇ, ଏଇ ଭିଡ଼ିଓଟି ମୁଁ ବେଶୀ ସମୟ ନେବିନି, କାହିଁକି ନା ଦେଖ ଭାଇ, ଭିଡ଼ିଓଟି ମୋର ଫାଷ୍ଟ ଭିଡ଼ିଓ। ତମକୁ କ'ଣ ଲାଗିବ କ'ଣ ନାହିଁ ମୁଁ କହିପାରିବିନି। ଭାଇ ଦେଖ, ମୁଁ ଏଇଟା ରୋଷ୍ଟ କରିବି ବୋଲି ଆସିନଥିଲି। ମୁଁ କେବଳ ଗଭର୍ଣ୍ଣମେଣ୍ଟକୁ କେବଳ ଏଇଆ କହିବାକୁ ଆସିଥିଲି କି କୋରୋନା ଭାଇ ଚାଲିଛି, ତମେ ତ ଭ୍ୟାକ୍ସିନ୍ କେବେ ବାହାର କରିବ ମୁଁ କହିପାରୁନି। ଭ୍ୟାକ୍ସିନ୍ ବାହାରୁ ନ ବାହାରୁ, କିନ୍ତୁ ସମସ୍ତେ ତ ଘରେ ରହୁଛନ୍ତି ମାନିକି, ଏଇଟା ବଡ଼ କଥା ହେଲା। ତ ଭାଇ, ସମସ୍ତେ ମାନିକି ବି ଘରେ ରୁହ, ନିଜ ନିଜ ସ୍ୱାସ୍ଥ୍ୟ କେବଳ ଠିକ୍ ସେ ରଖ, ହେଲା, ଠିକ୍ ସେ ଧ୍ୟାନ ରଖ, କିଛି କହିବାର ନାହିଁ। ଆଉ ହଁ ଭାଇ ଦେଖ, ଏଇ ଚ୍ୟାନେଲଟିରେ ତମେ ଯଦି କହିବ ତ ଆଗକୁ ମୁଁ ରୋଷ୍ଟ ଅପଲୋଡ଼ କରିବି, ହେଲା। ଯଦି ତମେ ଏଇ ଭିଡ଼ିଓଟିରେ ମନା କରିଦେବ କମେଣ୍ଟରେ ଆସିକି, ମୋତେ ତ ଲାଗୁନି ଭାଇ ୟୁଟ୍ୟୁବ ତମ ଯାଏ ପହଞ୍ଚିବାକୁ ଦବ ବୋଲି ଭିଡ଼ିଓ, ହେଲା। କାହିଁକିନା ମୋର ପୂର୍ବରୁ ବି ତିନିଟା ଚ୍ୟାନେଲ ଏମିତି ହିଁ ମୋର ବ୍ଲକ୍ ହେଇଯାଇଛି। ଫାଷ୍ଟ ଗୋଟେ ହିନ୍ଦୀରେ ରୋଷ୍ଟ କରୁଥିଲି, ଚ୍ୟାନେଲଟି ଅଛି ମୋର, ହେଲା। କିନ୍ତୁ ଫାଷ୍ଟ ଭାଇ, ତମେ ଏଇ ଚ୍ୟାନେଲଟାକୁ ଟିକେ ସପୋର୍ଟ କର ଓଡ଼ିଆରେ, ହେଲା। ଯଦି ତମକୁ ରୋଷ୍ଟ ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦିଅ। ଫାଷ୍ଟ ହେଉଛି ସେୟାର, ଭାଇ ସେୟାର କର, ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ତ ଦିଅ। ତ ଭାଇ ରହୁଛି, ବାଏ, ନମସ୍ତେ।